ଯଦି ସେଠି ଯଦି ନିମ୍ନମାନର ସ୍କୁଲ ଥାଆନ୍ତା ତାହେଲେ ଆମେ 60 ଲକ୍ଷ ଟଙ୍କା ସେଠି ଖର୍ଚ୍ଚ କରିଥାନ୍ତେ। ଯେହେତୁ ସ୍କୁଲ ସବୁ ଭଲ ଅଛି ସେଥିରେ କୌଣସି 60 ଲକ୍ଷ ଟଙ୍କା ଆବଶ୍ୟକତା ନାହିଁ ଖର୍ଚ୍ଚ କରିବା ପାଇଁ। ଆମେ ନୂତନ ଗୃହ ସେଠି କରି ସ୍ମାର୍ଟ ସ୍କୁଲ କରିବା ପାଇଁ ଦୋତାଲା କରିବା ପାଇଁ ମୋର ଆଶା। ପଞ୍ଚାୟତର ସରପଞ୍ଚ ସ୍କୁଲ ଅଭିଭାବକ ପ୍ଲସ୍ SMC ମାନଙ୍କୁ ନେଇକି କାମଟା ହଉ, କାମଟା ହେଲେ କାମଟା ମଜବୁତ ହେବ। ଏ ଯେ ମାଫିଆମାନଙ୍କୁ ଧରିକି ଯେଉଁ ଅଶୋକ ବାବୁ କ'ଣ କରୁଛନ୍ତି, ମାଫିଆମାନଙ୍କୁ ଦେଇଦେବେ ପଇସା, ସେ 50 ଟଙ୍କାର କାମ କରି 150 ଟଙ୍କା ପକେଟରେ ନେଇକି ପଳେଇବେ। ଇଏ ଆଗେ କି ସ୍ମାର୍ଟ ସ୍କୁଲ।